ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆପଣଙ୍କର GS ଏଜୁକେଟର ପ୍ରଭୁ। ତ ଆଜି ଯେମିତି ଆମେ RRB NTPC ଯେଉଁ ଅପକମିଂ ଏକ୍ଜାମ୍ ଅଛି ତା ପାଇଁ ଆମେ ଆଜି GS କୋଶ୍ଚିନ୍ ଆଲୋଚନା କରିବା। ତ ମୁଁ ଆଜି ଆପଣଙ୍କୁ GS କୋଶ୍ଚିନ୍ ଯେତିକି ଆଣିଛି ଏଗୁଡ଼ିକ ସବୁ ପ୍ରିଭିୟସ୍ ଇୟର୍ ଆସ୍କଡ୍ କୋଶ୍ଚିନ୍ସ ଇନ୍ RRB NTPC। ଦେଖନ୍ତୁ, ଏଇ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବାର ମୋର ମୁଖ୍ୟ ଲକ୍ଷ୍ୟ ହେଉଛି ଆପଣ ନେକ୍ସଟ ଅପକମିଂ ଏକ୍ଜାମ୍ରେ ଯେଉଁ ବି କୋଶ୍ଚିନ୍ ଫେସ୍ କରିବେ ପୁରା ଆପଣ ଅବିକଳ ଏଇଭଳି ଟାଇପ୍ର କୋଶ୍ଚିନ୍ ହିଁ ଫେସ୍ କରିବେ। ତ କିଛି ନାହିଁ, ଓନ୍ଲି ଫଣ୍ଡାମେଣ୍ଟାଲ କୋଶ୍ଚିନ୍ସ। ତ ବାରମ୍ବାର କହିଛି GSରେ କେବେ କେହି କହିପାରିବେନି ଏଇଟା ଇମ୍ପୋର୍ଟାଣ୍ଟ ଏଇଟା ଇମ୍ପୋର୍ଟାଣ୍ଟ, ତେଣୁ ଆମକୁ ସବୁ ପଢ଼ିବାକୁ ପଡ଼ିବ, ଫଣ୍ଡାମେଣ୍ଟାଲି ଷ୍ଟ୍ରଙ୍ଗ ହେବାକୁ ପଡ଼ିବ, ଯେମିତି ଷ୍ଟାଟିକ୍ GKରୁ ଆରମ୍ଭ କରିକି କରେଣ୍ଟ ଆଫେୟାର୍ସ ଯାଏ ବି, କାରଣ ଆପଣଙ୍କର ସିଲାବସ୍ରେ କରେଣ୍ଟ ଆଫେୟାର୍ସ ବି ଅଛି। ଆପଣ CBT 1 ହଉ CBT 2 ହଉ, ଟିକେ ମେ ବି କଷ୍ଟ କୋଶ୍ଚିନ୍ ହେଇପାରେ, ବଟ୍ ଯେଉଁମାନେ କହୁଛନ୍ତି କି ପୁରା କଷ୍ଟ ଆସିବ ଇଏ ଆସିବ, ଦେଖନ୍ତୁ ପୁରା ବେକାର କଥା, ଆ ତା ଫାଲତୁ କଥାରେ ଜମା ଆପଣ ବିଶ୍ୱାସ କରନ୍ତୁନି। ଯେଉଁ ବି ଏକ୍ଜାମ୍ ହୁଏ କୋଶ୍ଚିନ୍ର ଲେଭେଲ୍ ହେଉଛି 60% ଇଜି ଆସେ, ଦେଖିବେ ଆପଣ 20% ଆସିବ ହାର୍ଡ଼ ଆଉ 20% ଆସେ ଟ୍ରିକି, ଏଇଟା ହିଁ ଏକ୍ଜାମ୍ ପାଟର୍ନ। ଆଉ ଯଦି ପୁରା ହାର୍ଡ଼ ପକେଇଦେବେ ତାହେଲେ ପିଲା କରିବେ କ'ଣ? ତ କିଛି ନାହିଁ, ଆପଣ ଆଉ ଯେମିତି ସାର୍ ବି କହିଛନ୍ତି ଆମେ ଅଲିଭ୍ ବୋର୍ଡ଼ର ଟେଷ୍ଟ ସିରିଜ୍କୁ ପ୍ରିଫର୍ କରୁଛୁ, ତ ଆପଣ ଯଦି ଚାହିଁବେ ବି ସେଠି ଟେଷ୍ଟ ସିରିଜ୍ ବି ଦେଇପାରିବେ ଯେକୌଣସି ଏକ୍ଜାମ୍ ପାଇଁକି। ଏହା ଛଡ଼ା ମୁଁ ବି ମଧ୍ୟ ଆପଣଙ୍କୁ ଯେତିକି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରୁଛି ସବୁଗୁଡ଼ିକ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପ୍ରସ୍ପେକ୍ଟିଭ୍ ଭ୍ୟୁରେ। ଏହା ଛଡ଼ା ମୁଁ ଆପଣଙ୍କୁ ମୋଷ୍ଟ ପସିବୁଲ୍ କୋଶ୍ଚିନ୍ସ ଆନ୍ସର୍ ବି ମଧ୍ୟ GSର ଷ୍ଟାର୍ଟ କରିଦେବି। ତ ଦେଖନ୍ତୁ ଚାଲିବା କେଉଁଭଳି ଟାଇପ୍ର କୋଶ୍ଚିନ୍ ଆପଣଙ୍କୁ ମିଳିଥିଲା, ଏହା ଛଡ଼ା ସବୁ ଅପସନ୍ସକୁ ଆମେ ରିଭିଲ୍ କରିବା, ଯାହାଦ୍ୱାରା କି ଆପଣ ଆଜି 30 ଜାଗାରେ 100 କୋଶ୍ଚିନ୍ର ଆନ୍ସର୍ସ ପାଇବେ। ତ ଚାଲନ୍ତୁ ଫାର୍ଷ୍ଟ କୋଶ୍ଚିନ୍ ଦେଖିବା। ଦ ସାଇଣ୍ଟିଫିକ୍ ଆନାଲିସିସ୍ ଆଣ୍ଡ ଷ୍ଟଡି ଅଫ୍ ଇଣ୍ଟରାକ୍ସନ୍ସ ଏମଙ୍ଗ୍ ଦ ଅର୍ଗାନିଜିମ୍ସ ଆଣ୍ଡ ଦ ଏନ୍ଭାରମେଣ୍ଟ ଇଜ୍ କଲ୍ଡ। ଦେଖନ୍ତୁ, ଯେଉଁ ଅର୍ଗାନିଜିମ୍ ତା ଏନ୍ଭାରମେଣ୍ଟ ସାଙ୍ଗରେ ଯେଉଁ ଇଣ୍ଟରାକ୍ସନ୍ କରେ ଏଇଟାକୁ କ'ଣ କୁହାଯାଏ? କୋଶ୍ଚିନ୍ ନମ୍ବର ୱାନ୍, ରାଇଟ୍ ଆନ୍ସର୍ ଇଜ୍ ଇକୋଲୋଜି। ମନେ ରଖନ୍ତୁ, ଇକୋଲୋଜି, ଇକୋଲୋଜି ହେଲା କ'ଣ? ଯେଉଁ ଅର୍ଗାନିଜିମ୍ ଆଉ ଏନ୍ଭାରମେଣ୍ଟର ଇଣ୍ଟରାକ୍ସନ୍। ମାଇକ୍ରୋବାୟୋଲୋଜି, ମାଇକ୍ରୋବାୟୋଲୋଜି ଷ୍ଟଡି ଅଫ୍ ମାଇକ୍ରୋବ୍ସ। ଏଣ୍ଟମୋଲୋଜି, ଷ୍ଟଡି ଅଫ୍ ଇନ୍ସେକ୍ଟସ୍। ଏଇଟା ବହୁତ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଇଟା ଆପଣଙ୍କର SSCରେ ବି ଆସିଛି, ଦେଖିବେ SSCରେ ବି ଆସିଛି ଏଣ୍ଟମୋଲୋଜି ଷ୍ଟଡି ଅଫ୍ ଇନ୍ସେକ୍ଟସ୍। ଅର୍ନିଥୋଲୋଜି, ଅର୍ନିଥୋଲୋଜି କ'ଣ? ଷ୍ଟଡି ଅଫ୍ ବାର୍ଡ଼ସ୍। ମନେ ରଖନ୍ତୁ, ଷ୍ଟଡି ଅଫ୍ ବାର୍ଡ଼ସ୍, ଯେଉଁ ପକ୍ଷୀମାନଙ୍କ ବିଷୟରେ ପଢ଼ିବାକୁ ଲେଖିଦେଇଥାନ୍ତୁ, ଅଲ୍ ଇମ୍ପୋର୍ଟାଣ୍ଟ ଷ୍ଟଡି ଅଫ୍ ବାର୍ଡ଼ସ୍ ଇଜ୍ କଲ୍ ଅର୍ନିଥୋଲୋଜି। ହୁ ଆର୍ ଦ ଫାଷ୍ଟ ହ୍ୟୁମାନ୍ ଟୁ ଜର୍ନି ଇନ୍ ଟୁ ଆଉଟର୍ ସ୍ପେସ୍। ବାହ୍ୟ ବା ଯେଉଁ ଆଉଟର୍ ସ୍ପେସ୍କୁ ଯିବାରେ ପ୍ରଥମ ହ୍ୟୁମାନ୍ କିଏ? ଦେଖନ୍ତୁ, ସିଏ ହେଉଛନ୍ତି ୟୁରି ଗାଗାରିନ୍। ୟୁରି ଗାଗାରିନ୍ ହେଉଛନ୍ତି ଫର୍ମର୍ ପାଇଲଟ୍ ଅଫ୍ USSR, ଯେଉଁ ଆପଣଙ୍କର ସୋଭିଏତ୍ ସଂଘ ଥିଲା ନା, ୟୁନିଅନ୍ ଅଫ୍ ସୋସିଆଲ ସୋଭିଏ ୟୁନିଅନ୍ ଅଫ୍ ସୋସିଆଲିଷ୍ଟ ସୋଭିଏତ୍ ରିପବ୍ଲିକ୍, ଦେଖିବେ USSR ରଷିଆ ଥିଲା, ରଷିଆନ୍ ଫେଡେରେସନ୍, ଯେଉଁଟାକି ଆମ 1991ରେ ବିଲୟ ଘଟିଥିଲା USSRର ମିଳିତ ସଂଘ। ତ ସିଏ ସେଇ USSRର ଥିଲେ। ଆଉ ଗୋଟେ ଆସେ USSRର ଯେଉଁ ସ୍ପେସ୍ ଏଜେନ୍ସିକୁ କ'ଣ କୁହାଯାଏ? ସେ ସ୍ପେସ୍ ଏଜେନ୍ସିରୁ ଯାଇଥିଲେ ନା, ଫାର୍ଷ୍ଟ ମ୍ୟାନ୍ USSRର ସ୍ପେସ୍ ଏଜେନ୍ସି କହନ୍ତି ରସ୍କସ୍ମସ୍। ରସ୍କସ୍ମସ୍ ଟିକେ ଦେଖିଦେଇଥିବେ, ରସ୍କସ୍ମସ୍ ଜାଣିବା କଥା, ନୀଲ୍ ଆମଷ୍ଟ୍ରଙ୍ଗ। ନୀଲ୍ ଆମଷ୍ଟ୍ରଙ୍ଗ ହେଉଛନ୍ତି ଫାଷ୍ଟ ମ୍ୟାନ୍ ଟୁ ଲ୍ୟାଣ୍ଡ ଅନ୍ ମୁନ୍, ଯେ ଜହ୍ନରେ ବା ଚନ୍ଦ୍ରପୃଷ୍ଠରେ ପହଞ୍ଚିଥିବା ପ୍ରଥମ ବ୍ୟକ୍ତି। ତାଙ୍କ ସହିତ କିଏ ଥିଲେ? ବଜ୍ ଆଲ୍ଡ୍ରିନ୍, ଅପ୍ସନ୍ ନମ୍ବର ସି। ଜନ୍ ଗ୍ଲେନ୍, ଜନ୍ ଗ୍ଲେନ୍ ବି ଆପଣଙ୍କର ଜଣେ ଆଷ୍ଟ୍ରୋନଟ୍, ଇଏ ହେଉଛନ୍ତି USର ଫର୍ମର୍ ସିନେଟ୍ ବି ଥିଲେ। ଫର୍ମର୍ ସେନେଟ୍ କ'ଣ? ଯେମିତି ଆମର ରାଜ୍ୟସଭାର ମେମ୍ବର, ତାଙ୍କର ସେମିତି ସେନେଟ୍ର ମେମ୍ବର। ତ କୋଶ୍ଚିନ୍ ନମ୍ବର 3କୁ ଯିବା। ହ୍ୱିଚ୍ ଅଫ୍ ଦି ଫଲୋଇଂ ସେଲ୍ ଇନ୍ ଦ ହ୍ୟୁମାନ୍ ବଡି ଡୁ ନଟ୍ ହାଭ୍ କଣ୍ଟେଣ୍ଟ ମାଇଟୋକଣ୍ଡ୍ରିଆ? ଆଙ୍କ ଭିତରୁ କାହାର ମାଇଟୋକଣ୍ଡ୍ରିଆ ନାହିଁ? ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଅପ୍ସନ୍ ନମ୍ବର କୋଶ୍ଚିନ୍ ନମ୍ବର 3ର ଅପ୍ସନ୍ ନମ୍ବର ଏ ଇଜ୍ ଦ ରାଇଟ୍ ଆନ୍ସର୍। ରେଡ୍ ବ୍ଲଡ଼୍ ସେଲ୍ ହେଉଛି ସେଇଟା ଯାହାର କି ଆପଣଙ୍କର ମାଇଟୋକଣ୍ଡ୍ରିଆ ନଥାଏ ରେଡ୍ ବ୍ଲଡ଼୍ ସେଲ୍ରେ। ହ୍ୱାଇଟ୍ ବ୍ଲଡ଼୍ ସେଲ୍ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁ ଆପଣଙ୍କର HIV/AIDS ହେଲେ ଆମର ଯେଉଁ ଫାଇଟ୍ କ'ଣ ରୋଗ ପ୍ରତିରୋଧ ଶକ୍ତି ହ୍ୱାଇଟ୍ ବ୍ଲଡ଼୍ ସେଲ୍ ଲାଗି ସେଇଟା ଆପଣଙ୍କର ଡ୍ୟାମେଜ୍ ହୋଇଯାଇଥାଏ ହ୍ୱାଇଟ୍ ବ୍ଲଡ଼୍ ସେଲ୍। ମନେ ରଖିବେ, ଏଇଟା ଆପଣଙ୍କର ରେଡ୍ ବ୍ଲଡ଼୍ ସେଲ୍ର ଲାଇଫ୍ ସ୍ପାନ୍, ଏଇଟା ବି ଆପଣଙ୍କର ପଡ଼େ କେତେ ମାସ? 90 ଦିନ, 3 ମାସରେ ଏଇଟା ଜେନେରେଟ୍ ହୁଏ ରେଡ୍ ବ୍ଲଡ଼୍ ସେଲ୍। କୋଶ୍ଚିନ୍ ନମ୍ବର 4, ଇଫ୍ ଦ ରେଜିଷ୍ଟାନ୍ସ ଅଫ୍ ଏ ସର୍କିଟ୍ ଇଜ୍ ଡବଲ୍ଡ। ଫାର୍ଷ୍ଟ କୋଶ୍ଚିନ୍, ଏଇଟା ହେଲା ଆପଣଙ୍କର ଫିଜିକ୍ସର କୋଶ୍ଚିନ୍। ରେଜିଷ୍ଟାନ୍ସ କ'ଣ? ରିଭର୍ସ ଅଫ୍ ଯେଉଁ ରେସିପ୍ରୋକାଲ୍ ଅଫ୍ କାପାସିଟାନ୍ସ, 1/C ଇଜ୍ ଇକ୍ୱାଲ୍ ଟୁ ରେଜିଷ୍ଟାନ୍ସ। ରେଜିଷ୍ଟାନ୍ସ ମାନେ ରେଜିଷ୍ଟ କରିବା। ଧର ଜଣେ ଗୋଟେ କିଛି କରୁଛି, ଆପଣ ତାକୁ ପ୍ରତିଭା ଜଣାଉ, ତେଣୁ ଯଦି ଆମେ ସର୍କିଟ୍ରେ ରେଜିଷ୍ଟାନ୍ସକୁ ଡବଲ୍ କରିଦେବା
କିପିଂ ଏ କନଷ୍ଟାଣ୍ଟ ଭୋଲ୍ଟେଜ୍। କନଷ୍ଟାଣ୍ଟ ଭୋଲ୍ଟେଜ୍ କ'ଣ? ପୋଟେନ୍ସିଆଲ୍ ଡିଫରେନ୍ସ ଜାଣିଛନ୍ତି ଯେଉଁମାନେ ଫିଜିକ୍ସ ଅନର୍ସ ବା ଯେଉଁମାନେ ଫିଜିକ୍ସ ଜାଣିଥିବେ, ତେଣୁ ତାଙ୍କ ଯେଉଁମାନେ ନ ଜାଣିଥିବେ ତାଙ୍କମାନଙ୍କ ପାଇଁ କହୁଛି। ରେଜିଷ୍ଟାନ୍ସ କ'ଣ? ରେସିପ୍ରୋକାଲ୍ ଅଫ୍ କାପାସିଟାନ୍ସ ବା ଇନଭର୍ସ ଅଫ୍ କାପାସିଟାନ୍ସ। ସେ କହିଲା ଯଦି ସେଇଟାକୁ ଆମେ ଡବଲ୍ କରିଦେବା ଅପୋଜିଂ ପାୱାରଟାକୁ, ଆଉ ଆମର ଭୋଲ୍ଟେଜ୍କୁ କନଷ୍ଟାଣ୍ଟ ରଖିବା। କନଷ୍ଟାଣ୍ଟ ଭୋଲ୍ଟେଜ୍ କ'ଣ? ପୋଟେନ୍ସିଆଲ୍ ଡିଫରେନ୍ସ ଦେନ୍ ଦ କରେଣ୍ଟ ଥ୍ରୋ ଦି ସର୍କିଟ୍ ଉଡ୍। ତ ତାହେଲେ ସେଇ ଯେଉଁ ସର୍କିଟ୍ରେ ଆପଣଙ୍କର କରେଣ୍ଟର ରେଜଲ୍ଟଟା କ'ଣ ହେବ? ତ କୋଶ୍ଚିନ୍ ନମ୍ବର ଫୋର୍ର ରାଇଟ୍ ଆନ୍ସର୍ ହେଉଛି ରିଡ୍ୟୁସ୍ ବାଇ ହାଫ୍। ଅପ୍ସନ୍ ନମ୍ବର ବି ଇଜ୍ ଦ ରାଇଟ୍ ଆନ୍ସର୍, ଯେଉଁଟାକି ଆପଣଙ୍କର ହାଫ୍ ହେଇଯିବ ବା କମିଯିବ। ଏଇଟା ଆପଣଙ୍କର ଫିଜିକ୍ସର ଲ, ଏଇଟା ଆପଣ ଟିକିଏ ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କୋଶ୍ଚିନ୍ ନମ୍ବର ଫାଇଭ୍କୁ ଯିବା, ହ୍ୱାଟ୍ ଡଜ୍ ଆୱାର୍ ସାଇଣ୍ଟିଫିକ୍ ନେମ୍ ହୋମୋ ସାପିଏନ୍ସ ମିନ୍। ଦେଖନ୍ତୁ ଏଇ କୋଶ୍ଚିନ୍ଟି ମୁଁ କାହିଁକି କିଛି ମିନିଂ ଆର ପାଇଲିନି, NTPC କାହିଁକି ଏମିତି କୋଶ୍ଚିନ୍ ପକାଏ। ହୋମୋ ସାପିଏନ୍ ହେଉଛି ମଣିଷ, ମଣିଷର ବା ଆମର ଯେଉଁ ମଣିଷମାନଙ୍କର ପୂର୍ବଜକୁ ଆମେ ହୋମୋ ସାପିଏନ୍ ବୋଲି କହୁଥିଲେ, ବା ଏବେ ଆମେ ଯେଉଁଟା ଡେଭଲପ୍ଡ ହ୍ୟୁମାନ୍ ବିଙ୍ଗସ୍ ଦେ ଆର୍ କମ୍ ଫ୍ରମ୍ ହୋମୋ ସାପିଏନ୍। ଆମେ ଏବେ ବି ହୋମୋ ସାପିଏନ୍ର ଗୋଟେ ପାର୍ଟ। ତ ହୋମୋ ସାପିଏନ୍ ମାନେ କ'ଣ? ୱାଇଜ୍ ମ୍ୟାନ୍। ଅପ୍ସନ୍ ନମ୍ବର ସି ଇଜ୍ ଦ ରାଇଟ୍ ଆନ୍ସର୍। ଆମେ ବି ଏବେ ହେଉଛି କ'ଣ? ହୋମୋ ସାପିଏନ୍ସ ଗ୍ରୁପ୍ର। ୱାଇଜ୍ ମ୍ୟାନ୍ ଇଜ୍ ଦ ରାଇଟ୍ ଆନ୍ସର୍। ପ୍ରୋଜେକ୍ଟ ଟାଇଗର୍ ଇଜ୍ ଦ ମୋଷ୍ଟ ଫେମସ୍ ୱାଇଲ୍ଡ ଲାଇଫ୍ କନ୍ଜର୍ଭେସନ୍ ପ୍ରୋଜେକ୍ଟ ଅଫ୍ ଇଣ୍ଡିଆ ଟୁ ପ୍ରୋଟେଷ୍ଟ ଦ ଡିମିନିସିଂ ପପୁଲେସନ୍ ଅଫ୍ ଇଣ୍ଡିଆନ୍ ଟାଇଗର୍ ୱାଜ୍ ଲଞ୍ଚଡ୍ ଇନ୍। ଦେଖନ୍ତୁ ଏଇଟା ଆପଣଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସେ କହିଲା ଯେଉଁ ଆମର ପ୍ରୋଟେକ୍ସନ୍ ଟାଇଗର୍, ଯେଉଁଟାକି ଆମର କ'ଣ ଫେମସ୍ ୱାଇଲ୍ଡ ଲାଇଫ୍ କନ୍ଜର୍ଭେସନ୍ ପ୍ରୋଜେକ୍ଟ ଅଫ୍ ଇଣ୍ଡିଆ, ଏଇଟା ଆପଣଙ୍କର କେବେ ଲଞ୍ଚ ହେଇଥିଲା? କ୍ୱେଶ୍ଚିନ୍ ନମ୍ବର ସିକ୍ସର ରାଇଟ୍ ଆନ୍ସର୍ ହେଉଛି ଅପ୍ସନ୍ ନମ୍ବର ବି 1973। କ୍ୱେଶ୍ଚିନ୍ ନମ୍ବର ସେଭେନକୁ ଯିବା, ଥ୍ରୋ ହ୍ୱିଚ୍ ଅଫ୍ ଦି ଫଲୋଇଙ୍ଗ କଣ୍ଟ୍ରିଜ୍ ଡଜ୍ ଦି ରିଭର୍ ବ୍ରହ୍ମପୁତ୍ର ନଟ୍ ଫ୍ଲୋ। ଦେଖନ୍ତୁ ବ୍ରହ୍ମପୁତ୍ର ଆପରେ ମୁଁ ଅଲରେଡ଼ି ପୁରା ଆପଣଙ୍କର ଡିସ୍କସନ୍ କରିଦେଇଥିଲି, ଯେତେବେଳେ ଆମେ କ୍ଲରିକାଲ OSSSC କ୍ଲରିକାଲ ପାଇଁ ଯେତେବେଳେ ଆମେ ପ୍ରିପେୟାର କରୁଥିଲେ ଗୋଟେ କ୍ୱେଶ୍ଚିନ୍ ବି ଥିଲା ପୁରା ଡେଡିକେଟେଡ୍ ଆ ଉପରେ। ତ ଏଇ କ୍ୱେଶ୍ଚିନ୍ଟି ମଧ୍ୟ ଆମେ ଡିସ୍କସନ୍ କରିଥିଲେ। ଦେଖନ୍ତୁ ବ୍ରହ୍ମପୁତ୍ର କେଉଁଠି? ବ୍ରହ୍ମପୁତ୍ର ଆପଣଙ୍କର ଚାଇନା ହେଇକି ଇଣ୍ଡିଆକୁ ପଶି, ଇଣ୍ଡିଆକୁ ପଶିଲା ପରେ ଆସାମରେ, ଏଇଟା ମନେ ରଖନ୍ତୁ ଆସାମରେ ହିଁ ଆର ସବୁଠୁ ଲଙ୍ଗେଷ୍ଟ ଗତିପଥ ଅଛି। ଆସାମ ହେଲା ପରେ ଏଇଟା ଆପଣଙ୍କର ଯାଇଛି କୁଆଡ଼େ? ବାଂଲାଦେଶ। ଦେଖନ୍ତୁ ମୁଁ ଆପଣଙ୍କୁ ମ୍ୟାପ୍ରେ ବୁଝେଇ ଦେଉଛି, ଦେଖନ୍ତୁ ଡ୍ରଇଂଟି ମୋର ଏତେ ଖାସ୍ ନୁହଁ, ତେଣୁ ଭାରତ ମାନଚିତ୍ରଟାକୁ ଟିକିଏ ଆପଣ ବୁଝିବେ, ଏଇଟା ଭାରତ ମାନଚିତ୍ର। ତ ଏଇଟା ତା'ର ଆସିଛି, ଯେଉଁଟା ଆମର ଏଣ୍ଟର କରିଛି, ଏଇଟା କ'ଣ ଆସାମରେ ସବୁଠୁ ଲଙ୍ଗ ହେଇକି ଅଛି ଅରୁଣାଚଳ ପ୍ରଦେଶ ଦେଇକି, ତା'ପରେ ଆପଣଙ୍କର କେଉଁଠି ଆସିଛି? ଆପଣଙ୍କର ବାଂଲାଦେଶରେ ମିଶିଛି, ବାହାରିଛି କେଉଁଠୁ? ଚାଇନାରୁ। ହଁ, ଆଉ ଗୋଟେ ଆର ପଡ଼େ, ଚାଇନାରେ ବ୍ରହ୍ମପୁତ୍ରର ନାଁ କ'ଣ? ଚାଇନାରେ ବ୍ରହ୍ମପୁତ୍ରର ନାଁ ହେଉଛି ୟାର୍ଲଙ୍ଗ ଜାଙ୍ଗବୋ, ମାନେ ରଖନ୍ତୁ। ତେଣୁ ବ୍ରହ୍ମପୁତ୍ର କେଉଁ କେଉଁ ଦେଇକି ଆସିଲା? ଚାଇନା, ଇଣ୍ଡିଆ ଆଉ ବାଂଲାଦେଶ ରହିଗଲା। ଅପ୍ସନ୍ ନମ୍ବର ଡି, ନେପାଳରେ ଆପଣଙ୍କର ଏଇ ନଦୀଟି ଫଲୋ କରେ ନା। ତ ହ୍ୱିଚ୍ ଅଫ୍ ଦି ଫଲୋଇଙ୍ଗ କଣ୍ଟ୍ରି ଡଜ୍ ଦ ରିଭର୍ ନଟ୍ ଫ୍ଲୋ, କେଉଁ ଜାଗାରେ ଫ୍ଲୋ କରେନି? ନେପାଳ। ଆଉ ଗୋଟେ ପଡ଼େ, ହଁ ଏଇଟା ଆପଣ ଟିକିଏ ମାଇଥୋଲୋଜି କଥା ଆପଣଙ୍କୁ କହିଦେଉଛି, ପୁରାଣ କଥା। ଦେଖନ୍ତୁ ଆମେ ସବୁ କ'ଣ ରିଭର୍ମାନଙ୍କ ମାଆ ବୋଲି ପୂଜା କରନ୍ତି, କିନ୍ତୁ ବ୍ରହ୍ମପୁତ୍ର ହେଉଛି ଗୋଟେ ମେଲ୍ ରିଭର୍, ଏଇଟା ଗୋଟେ ଏକ୍ସେପ୍ସନ୍ ମନେ ରଖନ୍ତୁ। ବ୍ରହ୍ମପୁତ୍ର ଇଜ୍ ଏ ମେଲ୍ ରିଭର୍, ଇଟ୍ ଇଜ୍ ନଟ୍ ଏ ଫିମେଲ୍ ରିଭର୍। ବ୍ରହ୍ମପୁତ୍ର କିଏ? ବ୍ରହ୍ମାଙ୍କର ପୁଅ ନାଁ ରହୁଛି ନା, ବ୍ରହ୍ମପୁତ୍ର ବ୍ରହ୍ମାଙ୍କ ପୁଅ। ତ ଏଗୁଡ଼ାକୁ ମାନେ ମାଇଥୋଲୋଜି ଜଷ୍ଟ ଏଇଟା ଜାଣିବା ପାଇଁ ଆପଣଙ୍କୁ କହିଲି। ହ୍ୱିଚ୍ ଅଫ୍ ଦି ଫଲୋଇଙ୍ଗ ଇଜ୍ ନଟ୍ ଏ ଟାଇପ୍ ଅଫ୍ ଷ୍ଟିମ୍ ସେଲ୍, ତାଙ୍କ ଭିତରୁ କେଉଁଟା ଗୋଟେ ଷ୍ଟିମ୍ ସେଲ୍ର ଟାଇପ୍ ନୁହଁ? କ୍ୱେଶ୍ଚିନ୍ ନମ୍ବର ଏଇଟ୍। କ୍ୱେଶ୍ଚିନ୍ ନମ୍ବର ଏଇଟ୍ରେ ଆପଣଙ୍କର ରାଇଟ୍ ଆନ୍ସର୍ ହେଉଛି ଡି। ଦେଖନ୍ତୁ ଫ୍ୟାଟ୍ଟା ଗୋଟେ ସେଲ୍ କେମିତି ହେବ? ଡି ଇଜ୍ ଦ ରାଇଟ୍ ଆନ୍ସର୍, ଏଇଟା ଗୋଟେ ଷ୍ଟିମ୍ ସେଲ୍ର ଟାଇପ୍ ନୁହଁ। କ୍ୱେଶ୍ଚିନ୍ ନମ୍ବର ନାଇନ୍କୁ ଯିବା, ହ୍ୱିଚ୍ ଅଫ୍ ଦି ଫଲୋଇଙ୍ଗ ଇଜ୍ ଟ୍ରୁ, ଦ ଇମେଜ୍ ଫର୍ମ ଆଟ୍ ଦ ରେଟିନା ଇଜ୍ ଇନଭର୍ଟେଡ୍, ଦ ଇମେଜ୍ ଫର୍ମ ଆଟ୍ ଦ ରେଟିନା ଇଜ୍ ଟ୍ୱାଇସ୍ ଦ ଲାର୍ଜ ଅରିଜିନାଲ ଇମେଜ୍, ନୋ, ଦ ଇମେଜ୍ ଫର୍ମ ଆଟ୍ ଦ ରେଟିନା ଇଜ୍ ଅଫ୍ ସେମ୍ ସାଇଜ୍ ଆଜ୍ ଦ ଅବଜେକ୍ଟ, ନୋ, ଦ ଇମେଜ୍ ଫର୍ମ ଆଟ୍ ରେଟିନା ଇଜ୍ ଇରେକ୍ଟ, ନୋ। କ୍ୱେଶ୍ଚିନ୍ ନମ୍ବର ନାଇନ୍ର ରାଇଟ୍ ଆନ୍ସର୍ ହେଉଛି ଅପ୍ସନ୍ ନମ୍ବର ଏ, ଦ ଇମେଜ୍ ଫର୍ମ ଆଟ୍ ଦ ରେଟିନା ଇଜ୍ ଇନଭର୍ଟେଡ୍। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର ଟେନ୍,
ହୁ ଗେଭ୍ ଦ ଅର୍ଡ଼ର ହ୍ୱିଚ୍ କଜ୍ ଦ ଜାଲିୱାନା ବାଗ୍ ମାସାକର ଜାଲିୱାନାଲା ବାଗ୍ ଯେଉଁ ମାସାକର ଯେଉଁ ହତ୍ୟାକାଣ୍ଡ ହୋଇଥିଲା ଏଇଟା କାହା ଅର୍ଡ଼ର ହୋଇଥିଲା ଦେଖନ୍ତୁ ଏଇଟା ଆପଣଙ୍କର ଏପ୍ରିଲ ତେର 1919 ଜାଲିୱାନାଲା ବାଗ୍ ଠାରେ ହୋଇଥିଲା ଯେଉଁଟାକି ଆମର ଲୋକମାନେ କ'ଣ ସେଲିବ୍ରେଟ୍ କରୁଥିଲେ ଏଇଟା ହି ପଡ଼େ ବୈଶାଖୀ ଆପଣଙ୍କର ସେଲିବ୍ରେସନ୍ କରୁଥିଲେ ତା ଉପରେ ଲୋକମାନେ ଏକତ୍ରିତ ହୋଇଥିଲେ ବୈଶାଖୀ ପର୍ବ ପାଳନ କରିବା ପାଇଁ ତ ସେତେବେଳେ ସେହି ସମୟରେ ଆମର ଥିଲା କି ଲୋକମାନେ କୌଣସି ଜାଗାରେ ଏକତ୍ରିତ ହୋଇକି ମିଟିଂ ଫିଟିଂ କରିପାରିବେନି ତେଣୁ ଏଥିରେ ମାନେ ଏଇଟା କାହାକୁ ହଟ୍ କରିଥିଲା ଜେନେରାଲ୍ ଡାୟରଙ୍କୁ ଯେଉଁଟାକି ଜେନେରାଲ୍ ଡାୟର ତାଙ୍କର ସୈନିକମାନଙ୍କୁ ଅର୍ଡ଼ର ଦେଇଥିଲେ କି ସମସ୍ତଙ୍କୁ ଗୁଳି କରିଦେବା ପାଇଁ ତ ରାଇଟ୍ ଆନ୍ସର୍ ହେଉଛି କ'ଣ ଅପ୍ସନ୍ ନମ୍ବର୍ 1 କର୍ଣ୍ଣେଲ୍ ରେଜିନାଲ୍ ଡାୟର ବା ଜେନେରାଲ୍ ଡାୟର ଇଏ ହେଉଛନ୍ତି ସେହି ଲୋକ ଯାହାଙ୍କ ପାଇଁ କ'ଣ ହେଇଥିଲା ଯେଉଁ ଜାଲିଆନାଲା ବାଗ୍ ମାସାକେରେ ଅର୍ଡ଼ର ଦେଇଥିଲେ ତ ଅର୍ଡ଼ର ସ୍ୱରୂପ କ'ଣ ହୋଇଥିଲା ଏଥିରେ ଯେତିକି ବି ଥିଲେ ସମସ୍ତେ ମୃତ୍ୟୁବରଣ କରିଥିଲେ କିଏ ଡରିକି ବାମ୍ଫି ମଧ୍ୟକୁ ଡେଇଁ ପଡ଼ିଥିଲେ କାରଣ ତା ଭିତରେ ଯିବା ପାଇଁ ଯେଉଁ ରାସ୍ତା ଆସିବା ପାଇଁ ସେହି ରାସ୍ତା ଥିଲା ବାମ୍ଫି ଭିତରେ ଅଧା ଲୋକ ଡେଇଁ ପଡ଼ିଥିଲେ ତ ଏଇଟା ଗୋଟେ ବହୁତ ମାନେ ଦୁଃଖଦ କଳା ଚାପ୍ଟର କହିପାରନ୍ତି ସମସ୍ତେ ଆମର ଯେଉଁ ଭାରତୀୟ ହିଷ୍ଟ୍ରିରେ ତ ଏହାର ଦେଖନ୍ତୁ ଏଥିରେ ଟିକିଏ କନଫ୍ୟୁଜନ୍ ରହିବା କଥା ନାହିଁ ଦେଖନ୍ତୁ ଅପ୍ସନ୍ ନମ୍ବର୍ 1 କର୍ଣ୍ଣେଲ୍ ରେଜିନାଲ୍ ଡାୟର ହେଲେ କିଏ ଯିଏକି ଅର୍ଡ଼ର ଦେଇଥିଲେ କିନ୍ତୁ ଏ ଯେଉଁ ଜାଲିଓ୍ୱାନାଲା ବାଗ୍ ହତ୍ୟାକାଣ୍ଡର ପ୍ରତିଶୋଧ ନେବା ପାଇଁ ଉଦାମ ସିଂ ଯିଏକି ଗଦର ପାର୍ଟିର ମେମ୍ବର ଉଦାମ ସିଂ ମନେ ରଖନ୍ତୁ ଗଦର ପାର୍ଟିର ମେମ୍ବର ସିଏ କାହାକୁ ହତ୍ୟା କରିଥିଲେ ଏଥିପାଇଁ ମାଇକେଲ୍ ଓଡାୟରଙ୍କୁ ମନେ ରଖନ୍ତୁ ମାଇକେଲ୍ ଓଡାୟର କିଏ ସେତେବେଳେ ଆପଣଙ୍କର ପଞ୍ଜାବର ସେ ଥିଲେ କ'ଣ ଗଭର୍ଣ୍ଣର ଟାଇପ୍ର ତ ଆକୁ ହତ୍ୟା କରାଯାଇଥିଲା ଉଦାମ ସିଂଙ୍କ ଦ୍ୱାରା ରିଜନ୍ ଥିଲା କ'ଣ ଜାଲିଓ୍ୱାନାଲା ବାଗ୍ ମାସାକର କିନ୍ତୁ ଅର୍ଡ଼ର କିଏ ଦେଇଥିଲେ କର୍ଣ୍ଣେଲ୍ ରେଜିନାଲ୍ ଡାୟର ତ ଅପ୍ସନ୍ ନମ୍ବର୍ 1 ହେଉଛି ରାଇଟ୍ ଆନ୍ସର୍ ମୁଁ ବୁଝିପାରୁଥିବି ଆପଣ ଡିଫରେନ୍ସଟା କ'ଣ ଜାଣିଥିବେ HH ଅଗଷ୍ଟିନ୍ ଇଏ ଥିଲେ ଆପଣଙ୍କର ବ୍ରିଟିଶର ଫର୍ମର ପ୍ରାଇମ୍ ମିନିଷ୍ଟର ଇଏ ଆପଣଙ୍କର ଥିଲେ 1908 ରୁ 16 ବର୍ଷ ଥିଲେ ପ୍ରାଇମ୍ ମିନିଷ୍ଟର ଥିଲେ ୱିନଷ୍ଟନ୍ ଚର୍ଚ୍ଚିଲ୍ ଇଏ ବି ପ୍ରାଇମ୍ ମିନିଷ୍ଟର ଥିଲେ ୱାର୍ଲଡ ୱାର୍ 2 ବେଳରେ ବି ଇଏ ଥିଲେ ବହୁତ ମାନେ ଯେଉଁ କଠୋର ଚିନ୍ତାଧାରାର ମଣିଷ ଇଏକି ଆଉ ଗୋଟେ କ୍ୱେଶ୍ଚିନ୍ ପଡ଼େ ଇଏ ଗାନ୍ଧିଜୀଙ୍କୁ ହାଫ୍ ନେକେଡ୍ ଫକୀର ଅର୍ଦ୍ଧନଗ୍ନ ଫକୀର କହିଥିଲେ ଯେଉଁଟାକି ଆପଣଙ୍କର ସେକେଣ୍ଡ ରାଉଣ୍ଡ ଟେବୁଲ୍ କନଫରେନ୍ସରେ ତ ଦିଜ୍ ଆର୍ ଦ କ୍ୱେଶ୍ଚିନ୍ସ କ୍ୱେଶ୍ଚିନ୍ ନମ୍ବର 11 ଯିବା ହ୍ୱାଟ୍ ସୁଡ୍ ବି ଦ ମିନିମମ୍ ଏଜ୍ ଅଫ୍ ଏ ପର୍ସନ୍ ଟୁ ବି ନୋମିନେଟେଡ୍ ଆଜ୍ ଦ ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ ତ ଇଣ୍ଡିଆର ପ୍ରାଇମ୍ ମିନିଷ୍ଟର ହେବା ପାଇଁ ମିନିମମ୍ କେତେ ଏଜ୍ ହେବା ଦରକାର ଦେଖନ୍ତୁ 25 ବର୍ଷ ହେବା ଦରକାର 25 ଇୟର୍ସ ଇଫ୍ ହି ଇଜ୍ ଏ ମେମ୍ବର ଅଫ୍ ଲୋକସଭାର ମେମ୍ବର ହୋଇଥିବେ ପ୍ଲସ୍ 25 ବର୍ଷ ହୋଇଥିବେ କ୍ୱେଶ୍ଚିନ୍ ନମ୍ବର 11 ବି ଇଜ୍ ଦ ରାଇଟ୍ ଆନ୍ସର୍ ଆନିମାଲ୍ ସ୍ପେସିସ୍ ଆର୍ ଗେଟିଂ ଏଣ୍ଡେଞ୍ଜର୍ଡ ମୋଷ୍ଟଲି ଡ୍ୟୁ ଟୁ ଯେଉଁ ଆପଣଙ୍କର ଆନିମଲ୍ ମାନେ ବହୁତ ଗୁଡ଼ିଏ ମରିଯାଉଛନ୍ତି ଏଇଟା ଆପଣଙ୍କର କ'ଣ ପାଇଁ ହେଉଛି ଦେଖନ୍ତୁ ଏଇଟା ହେଉଛି ଆପଣଙ୍କର କ'ଣ ହାବିଟାଟ୍ ଫ୍ରାଗମେଣ୍ଟେସନ୍ ଅପ୍ସନ୍ ନମ୍ବର 1 ଇଜ୍ ଦ ରାଇଟ୍ ଆନ୍ସର୍ ହାବିଟାଟ୍ ଫ୍ରାଗମେଣ୍ଟେସନ୍ ଅପ୍ସନ୍ ନମ୍ବର 1 ଇଜ୍ ଦ ରାଇଟ୍ ଆନ୍ସର୍ କ୍ୱେଶ୍ଚିନ୍ ନମ୍ବର 13 ଯିବା ହ୍ୱିଚ୍ ଅଫ୍ ଦି ଫଲୋଇଂ ମୋସିକ୍ସ ତାଙ୍କ ଭିତରୁ କେଉଁ ମସଜିଦ୍ଟି ଯେଉଁଟାକି ଶାହାଜାହାନଙ୍କ ଦ୍ୱାରା କମିଶନ୍ ହୋଇଥିଲା ଦେଖନ୍ତୁ ଶାହାଜାହାନ କେଉଁଟା ବିଲ୍ଡ କରିଥିଲେ କ୍ୱେଶ୍ଚିନ୍ ନମ୍ବର 13 ରାଇଟ୍ ଆନ୍ସର୍ ହେଉଛି ଅପ୍ସନ୍ ନମ୍ବର 1 ଜାମା ମସଜିଦ୍ ନ୍ୟୁଦିଲ୍ଲୀ ମନେ ରଖନ୍ତୁ ଜାମା ମସଜିଦ୍ ନ୍ୟୁଦିଲ୍ଲୀ ହିଁ ଆପଣଙ୍କର ଶାହାଜାହାନ ବିଲ୍ଡ କରିଥିଲେ ସେକେଣ୍ଡକୁ ଯିବା ବାଦଶାହି ମସଜିଦ୍ ଲାହୋର ଦେଖନ୍ତୁ ବାଦଶାହି ମସଜିଦ୍ କାହା ଦ୍ୱାରା ହେଇଥିଲା ଔରଙ୍ଗଜେବ ମନେ ରଖନ୍ତୁ ସବୁଗୁଡ଼ିକ ମନେ ରଖିଦେଲେ ଆପଣ ଯେଉଁ ଜାଗାରେ ବି ଏଇ କ୍ୱେଶ୍ଚିନ୍ ପାଇବେ ଫେସ୍ କରିବେ କରିଦେବେ କାବୁଲିଙ୍ଗ ବାଗ୍ ମସିକ୍ ହରିୟାନା କାବୁଲିଙ୍ଗ ବାଗ୍ ମସିକ୍ କିଏ କରିଥିଲେ ବାବର ଯିଏକି ପ୍ରଥମ ଆପଣଙ୍କର କ'ଣ ମୋଗଲ ଶାସକ ଥିଲେ ଯିଏ ଭାରତକୁ ଆସିଥିଲେ ବାବର କ'ଣ ପାଇଁ ଏଇଟା କରିଥିଲେ ହଁ ଆଉ ଗୋଟେ କ୍ୱେଶ୍ଚିନ୍ ପଡ଼େ ବାବର ଯେଉଁ ମୋଗଲ ଏମ୍ପାୟର ଆଣିଥିଲେ ସେ କାହାକୁ ପରାସ୍ତ କରିଥିଲେ ଦେଖନ୍ତୁ ସେ ଫାଷ୍ଟ ବ୍ୟାଟଲ୍ ଅଫ୍ ପାନିପଥ ଲଢ଼ିଥିଲେ ବାବର ତା'ର ରେଜଲ୍ଟ ସ୍ୱରୂପ ସେ ବାଦଶାହି ମସଜିଦ୍ ତିଆରି କରିଥିଲେ ତା'ର କୀର୍ତ୍ତିନାମା ସ୍ୱରୂପ ଫାଷ୍ଟ ବ୍ୟାଟଲ୍ ଅଫ୍ ପାନିପଥରେ ସେ କାହାକୁ ହରାଇଥିଲେ ବହୁତ ରାସେ ଇବ୍ରାହିମ ଲୋଦି ସେ ମନେ ରଖନ୍ତୁ ସେ ଇବ୍ରାହିମ ଲୋଦି ଲୋଦି ବଂଶର ତାଙ୍କୁ ସେ ପରାସ୍ତ କରିଥିଲେ କାବୁଲିଙ୍ଗ ବାଙ୍ଗ ମସିନ୍ ଅପ୍ସନ୍ ନମ୍ବର 3 ହେଉଛି ଆପଣଙ୍କର ବାବରଙ୍କ ଦ୍ୱାରା ଅପ୍ସନ୍ ନମ୍ବର 2 ହେଉଛି ଔରଙ୍ଗଜେବ
କିଲାଇ କୁହାନା ମସ୍କି ମସକ ଦେଖନ୍ତୁ ଟିକେ ଏଇଠି କନଫ୍ୟୁଜ୍ ହେଇଗଲି। ଜାମା ମସଜିଦ ହେଉଛି ଆପଣଙ୍କର ଶାହାଜାହାନ, ବାଦଶାହି ମସଜିଦ ଲାହୋର ଆଉରଙ୍ଗଜେବ, କାବୁଲିଂ ବ୍ୟାଙ୍ଗ ମସ୍କ୍ୟୁ ହରିୟାନା, ଏଇଟା କିଏ କରିଥିଲେ ଆପଣଙ୍କର ବାବର ଇବ୍ରାହିମ ଲୋଦିଙ୍କ ପରାସ୍ତ ପରେ। କୁଲାଇ କୁହାନା ମସଜିଦ ଦେଖନ୍ତୁ, କୁଲାଇ କୁହାନା ହେଉଛି କିଏ, ଶେର ଶାହା ସୁରି, ଶେର ଶାହା ସୁରି କରିଥିଲେ, ମନେ ରଖନ୍ତୁ। NaCl ଇଜ୍ ଦ କେମିକାଲ ଫର୍ମୁଲା, ବଢ଼ିଆ ଇଜି କ୍ୱେଶ୍ଚିନ୍। NaCl କାହାର କେମିକାଲ ଫର୍ମୁଲା, ଖାଇବା ଲୁଣ ସଲ୍ଟ, ପୁରା ଇଜି କ୍ୱେଶ୍ଚିନ୍। କମନ୍ ସଲ୍ଟ ବି କହନ୍ତି, ଆମୋନିଆ NH4, ୱାଟର H2O, ତ ସବୁ ଜାଣିଥିବେ ଏଗୁଡ଼ା। ସୁଗାର C6H12O22, ଗ୍ଲୁକୋଜର ଗୋଟେ ପାର୍ଟ ଫର୍ମ। କ୍ୱେଶ୍ଚିନ୍ ନମ୍ବର 15, ଦ ଗ୍ରେଟ୍ ଅଶୋକା ୱାଜ୍ ଏ ପାର୍ଟ ଅଫ୍, ଅଶୋକା କିଏ, ଅଶୋକା ହେଉଛନ୍ତି ଆପଣଙ୍କର ଚନ୍ଦ୍ରଗୁପ୍ତଙ୍କ ନାତି, ଆଉ ସେ କେଉଁ ବଂଶର ଥିଲେ, ମୌର୍ଯ୍ୟ ଡାଇନାଷ୍ଟିର। ଅପ୍ସନ୍ ନମ୍ବର ଏ ଇଜ୍ ଦ ରାଇଟ୍ ଆନ୍ସର, ମୌର୍ଯ୍ୟ ଡାଇନାଷ୍ଟି। ମୋଗଲ ଟିକେ ଆଗରୁ ଆମେ ଯେଉଁ ଡିସ୍କସନ୍ କରୁଥିଲେ, ମୋଗଲ ବାବରଙ୍କ ଦ୍ୱାରା ହେଇଥିଲା, ଇବ୍ରାହିମ ଲୋଧିଙ୍କୁ ପରାସ୍ତ କରିଥିଲେ। ଗୁପ୍ତରେ ଆପଣଙ୍କର ହେଉଛନ୍ତି ଯେଉଁ ହେମୁ ବିକ୍ରମାଦିତ୍ୟ, ଦ୍ୱିତୀୟ ଚନ୍ଦ୍ରଗୁପ୍ତ, ଚନ୍ଦ୍ରଗୁପ୍ତ ଏମାନେ ହେଉଛନ୍ତି କେଉଁମାନେ, ଗୁପ୍ତ ଡାଇନାଷ୍ଟିର। ତ ଗୁପ୍ତା ମୌର୍ଯ୍ୟ ଭିତରେ କେବେ କନଫ୍ୟୁଜ୍ ହେବେନି, ମୌର୍ଯ୍ୟ ହେଉଛନ୍ତି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଅଶୋକା ହେଉଛନ୍ତି ମୌର୍ଯ୍ୟ ଡାଇନାଷ୍ଟିର। ହ୍ୱିଚ୍ ଅଫ୍ ଦି ଫଲୋଇଙ୍ଗ ଇଜ୍ ଦ ୟୁନିଟ୍ ୟୁଜ୍ ଟୁ ମେଜର୍ ଦ ସ୍ପିଡ୍ ଅଫ୍ ମଡର୍ନ କମ୍ପ୍ୟୁଟର, ଦେଖନ୍ତୁ ମଡର୍ନ କମ୍ପ୍ୟୁଟରର ଆପଣଙ୍କର ୟୁନିଟ୍ କେଉଁଟା, 16 ନମ୍ବର, ଯେଉଁ ଆପଣଙ୍କ ମଡର୍ନ କମ୍ପ୍ୟୁଟର ଯେଉଁ ପ୍ରିଣ୍ଟ କରୁଛି ତା'ର ୟୁନିଟ୍ କ'ଣ, ଲାଇନ୍ସ ପର୍ ମିନିଟ୍ LPM, ମନେ ରଖନ୍ତୁ। ଗୋଟେ ନାହିଁ ଆପଣଙ୍କ ଲାଇନ୍ ପ୍ରିଣ୍ଟର, ଟାଇପ୍ସ ଅଫ୍ ପ୍ରିଣ୍ଟର, ଯେତେବେଳେ ଆପଣଙ୍କ ଆଉଟପୁଟ୍ ଡିଭାଇସ୍, ପ୍ରିଣ୍ଟର ଇଜ୍ ଆଉଟପୁଟ୍ ଡିଭାଇସ୍, ମୁଁ ଡିସ୍କସନ୍ କରିଦେବି ଆପଣଙ୍କର କେତେଟା ଟପ୍ 100 କମ୍ପ୍ୟୁଟର MCQ। ସେଟା ଇନପୁଟ୍ ଆଉଟପୁଟ୍ ଡିଭାଇସ୍ରେ ପ୍ରିଣ୍ଟର ହେଉଛି ଗୋଟେ ଆଉଟପୁଟ୍ ଡିଭାଇସ୍, ଯାହାରକି ଆପଣଙ୍କର ଟାଇପ୍ ଅଫ୍ ପ୍ରିଣ୍ଟର୍ରେ ବି ଦେଖିବେ ଲାଇନ୍ ପ୍ରିଣ୍ଟର୍ ଥାଏ। ତ ତା'ର କ'ଣ ୟୁନିଟ୍ ହେଉଛି ଲାଇନ୍ସ ପର୍ ମିନିଟ୍, କେତେ ଲାଇନ୍ ସେ ପର୍ ମିନିଟ୍କୁ ପ୍ରିଣ୍ଟ କରିପାରୁଛି। ଦ ଇଣ୍ଡିଆନ୍ ପାର୍ଲାମେଣ୍ଟ ବିଲ୍ଡିଂ ଆଟ୍ ନ୍ୟୁ ଦିଲ୍ଲୀ ୱାଜ୍ ଡିଜାଇନ୍ ବାଇ, ଦେଖନ୍ତୁ ଅପ୍ସନ୍ ନମ୍ବର ଏ ହେଉଛି ଆର୍ ରାଇଟ୍ ଆନ୍ସର, ସାର୍ ଏଡ଼ୱିନ୍ ଲଚେନ୍ସ ଆଣ୍ଡ ସାର୍ ହର୍ବର୍ଟ ବେକର, ଇଏ ହେଉଛନ୍ତି ଆପଣଙ୍କର ଦିଲ୍ଲୀର ପାର୍ଲାମେଣ୍ଟ ବିଲ୍ଡିଂକୁ ଡିଜାଇନ୍ କରିଥିଲେ। ଏହା ଛଡ଼ା ଇଏ ଆପଣଙ୍କର ଯେଉଁ ରାଇସିଙ୍ଗିଆ ହିଲ୍ରେ କ'ଣ ଅଛି, ଆମର ରାଷ୍ଟ୍ରପତି ଭବନ, ମନେ ରଖନ୍ତୁ ରାଇସିଙ୍ଗିଆ ହିଲ୍ ରାଷ୍ଟ୍ରପତି ଭବନର ମଧ୍ୟ ଏହି ଆର୍କିଟେକ୍ଚର ଥିଲେ, ଦିଲ୍ଲୀର ରାଇସିଙ୍ଗିଆ ହିଲ୍ରେ ଆପଣଙ୍କର ରାଷ୍ଟ୍ରପତି ପର୍ବତ, ସାର୍ ଏଡ଼ୱିନ୍ ଲିଚେନ୍ ଇଏ ପାର୍ଲାମେଣ୍ଟ ବି ତିଆରି କରିଥିଲେ, ଆଣ୍ଡ ସାର୍ ହର୍ବର୍ଟ ବକର। ରାମଖେଲିଆ ଇଜ୍ ଏ ଫୋକ୍ ଡ୍ୟାନ୍ସ ଅଫ୍, ରାମଖେଲିଆ କାହାର ଫୋକ୍ ଡ୍ୟାନ୍ସ, ଦେଖନ୍ତୁ ଆପଣଙ୍କୁ ଯେଉଁମାନେ ଆମେ ପେଡ୍ ଗ୍ରୁପ୍ରେ ଥିଲେ ତାକୁ ଅଲରେଡ଼ି ମୁଁ ଫୋକ୍ ଡ୍ୟାନ୍ସ ଆଉ କ୍ଲାସିକାଲ ଡ୍ୟାନ୍ସର ଯେତିକି ବି ଆପଣଙ୍କୁ ଦେଇଛି ଯେଉଁ ଡେଟା, ତାରି ଉପରେ ହିଁ ଆପଣ କ୍ୱେଶ୍ଚିନ୍ ଫେସ୍ କରିବେ, କିଛି ନାହିଁ ମୁଁ ସବୁଗୁଡ଼ାକ ଡିସ୍କସନ୍ ମଧ୍ୟ କରିଦେବି। ରାମଖେଲିଆ ହେଉଛି କାହାର ଫୋକ୍ ଡ୍ୟାନ୍ସ, ଅପ୍ସନ୍ ନମ୍ବର ସି ଇଜ୍ ଦ ରାଇଟ୍ ଆନ୍ସର, ବିହାର। କ୍ୱେଶ୍ଚିନ୍ ନମ୍ବର 19 ଯିବା, ୱାର୍ଲଡ ୱେଟଲ୍ୟାଣ୍ଡ ଡେ ଅବଜର୍ଭ ଅନ୍, ବିଶ୍ୱ ଯେଉଁ ୱେଟଲ୍ୟାଣ୍ଡ ଡେ କେବେ ପାଳନ କରାଯାଏ, ଦେଖନ୍ତୁ ୱେଟଲ୍ୟାଣ୍ଡ ଡେ ଆପଣଙ୍କର ପାଳନ କରାଯାଏ, କ୍ୱେଶ୍ଚିନ୍ ନମ୍ବର 19 ରାଇଟ୍ ଆନ୍ସର ହେଉଛି ଅପ୍ସନ୍ ନମ୍ବର ବି, ଫେବୃଆରୀ 2, ମନେ ରଖନ୍ତୁ ଫେବୃଆରୀ 2 ଆପଣଙ୍କର କ'ଣ ପାଳନ କରାଯାଏ, ୱାର୍ଲଡ ୱେଟଲ୍ୟାଣ୍ଡ ଡେ, ଏଇଟା ହେଉଛି ନ୍ୟାସନାଲ, ଫେବୃଆରୀ 1 ହେଉଛି ନ୍ୟାସନାଲ ଡେ, ଫେବୃଆରୀ 3 ଏମିତି କିଛି ନାହିଁ, ଫେବୃଆରୀ 4 ୱାର୍ଲଡ କ୍ୟାନ୍ସର ଡେ, ମନେ ରଖନ୍ତୁ ୱାର୍ଲଡ କ୍ୟାନ୍ସର ଡେ ଆପଣଙ୍କର ହେଉଛି କେବେ, ୱାର୍ଲଡ କ୍ୟାନ୍ସର ଡେ ହେଉଛି ଆପଣଙ୍କର ଫେବୃଆରୀ 4। ତ କ୍ୱେଶ୍ଚିନ୍ ନମ୍ବର 19 ରାଇଟ୍ ଆନ୍ସର ହେଉଛି ଅପ୍ସନ୍ ନମ୍ବର ବି, ଫେବୃଆରୀ 2। ହ୍ୱିଚ୍ ଅଫ୍ ଦି ଫଲୋଇଙ୍ଗ ପ୍ଲାନେଟ୍ ହାଜ୍ ନୋ ମୁନ୍, ଦେଖନ୍ତୁ ଦୁଇଟା ପ୍ଲାନେଟ୍ର ମୁନ୍ ନାହିଁ, ଗୋଟେ ହେଲା ଆପଣଙ୍କର ମର୍କ୍ୟୁରୀ, ଗୋଟେ ହେଲା ଭିନସ୍, ତ ଆଦରେ କିଏ ଅପ୍ସନ୍ ଅଛି, ଭିନସ୍ ଅଛି। ଜୁପିଟର ଆମର ଥିଲା ହାଏଷ୍ଟ ନମ୍ବର ଅଫ୍ ସାଟେଲାଇଟ୍ସ ବା ହାଏଷ୍ଟ ନମ୍ବର ଅଫ୍ ପ୍ଲାନେଟ୍, ସରି ହାଏଷ୍ଟ ନମ୍ବର ଅଫ୍ ମୁନ୍ ଜୁପିଟର ଥିଲା, କିନ୍ତୁ ବର୍ତ୍ତମାନ ଏଇଟା ଚେଞ୍ଜ ହେଇଛି, ଏବେ କେଉଁଟା ସାଟର୍ନର, ଏବେ ଜଷ୍ଟ 2 ତଳେ ସାଟର୍ନ ବା ଶନିର ମ୍ୟାକ୍ସିମମ୍ ନମ୍ବର 82 ନମ୍ବର୍ସ ଅଫ୍ ସାଟେଲାଇଟ୍ସ ଡିସ୍କଭରି ହୋଇଛି। ବଟ୍ ଦିସ୍ ଇଜ୍ ମତଲବ ଆମର ଯେଉଁ NCERT ବୁକ୍ରେ ଏପର୍ଯ୍ୟନ୍ତ ଏଇଟା ଅପଡ଼େଟ୍ ଆସିନି, ତ ଆସିଯିବ, କିନ୍ତୁ ଆପଣ ମନେ ରଖନ୍ତୁ ପ୍ଲାନେଟ୍ ୱିଥ୍ ହାଏଷ୍ଟ ନମ୍ବର ଅଫ୍ ମୁନ୍ ସାଟର୍ନ, ଭିନସ୍ର ନାହିଁ, ମାର୍ସର 2 ସାଟେଲାଇଟ୍, ଦୁଇଟା ମୁନ୍ କ'ଣ, ଫୋବସ୍ ଗୋଟେ, ଡିମୋସ୍ ଗୋଟେ, ମନେ ରଖିଥାନ୍ତୁ ମାର୍ସର 2, ଫୋବସ୍, ଡିମୋସ୍।
क्वेश्चन नंबर 21 को जीवा फ्रॉम व्हिच मिनरल इज रेडियम ऑब्टेंड को मिनरल लो रेडियम आसे वेरी वेरी इंपोर्टेंट क्वेश्चन आपन को एसएससी रे बहुत थरा आसी क्वेश्चन टा राइट आंसर इज पीच ब्लेंड पीच ब्लेंड ऑप्शन नंबर डी इज द राइट आंसर रटाइल रटाइल आपन को होची कारण टाइटेनियम रो मिनरल और मन रखंतु टाइटेनियम हेमाटाइट हेमाटाइट होची आपन को आयरन लाइमस्टोन लाइमस्टोन आप चूना पथर जोटा कि आप मार्बल मार्बल हूँ गोटे एग्जांपल ऑफ कौन लाइमस्टोन चूज द पेयर व्हिच इज रिलेटेड टू द सेम वे फास्ट वे देखो गोटे पेयर दे कहे आपड़ा जो ये करने कि तो ठीक अच्छे क्वेश्चन नंबर 22 कैपिटल वाइज देखिए बिहार पटना गुजरात गुजरात हूँ गांधीनगर व्हिच ऑफ द फॉलोइंग इंडियन स्टेट कल्टीवेट सैफ्रन कौ राज्य आपणकर सैफ्रन कल्टीवेट सैफ्रन हूँ केसर क्वेश्चन नंबर 23 राइट आंसर हूँ जम्मू एंड काश्मीर देखो यहाँ से क्वेश्चन था तो से जे एंड के गोटे स्टेट थी बर्तमान जे एंड के धारा 370-35A बारंबार कौन परीक्षार आसला भाया क्वेश्चन धारा 370 एंड 35A द्वारा उचित है यहाँ आपन टेरीटोरीज जोटा कि आपंकर गोटे लद्दाख टेरीटोरी आ जम्मू एंड काश्मीर श्रीलंका वाज ग्रांटेड इंडिपेंडेंस आज ए डोमिनियन ऑफ सिलन देखो यहाँ आपको गोटे डोमिनियन स्टेटस दिखाई श्रीलंका को केवे दिखाई 1948 आफ्टर 72 से आपन कौन है इंडिपेंडेंस पाई तो डोमिनियन माने कौन एटा तार गोटे ऑटोनॉमी पाई ऑटोनॉमी क्या पाई यहाँ भी ब्रिटिश ठू पाई मन रखुद डोमिनियन ब्रिटिशर्स द्वारा होता है डोमिनियन ऑफ सिलन व्हिच ऑफ द फॉलोइंग इज नॉट ए कॉज ऑफ वाटर पॉल्यूशन तो आंक भितर कोटा आपन कर वाटर पॉल्यूशन ना गोटे कॉज नो सॉरी व्हिच ऑफ द फॉलोइंग इज नॉट ए कॉज ऑफ वाटर पॉल्यूशन क्वेश्चन नंबर 25 तो कहा द्वारा आपन कर वाटर पॉल्यूशन होय ना मेराइन डंपिंग तो आपन कर वाटर पॉल्यूशन ना गोटे पार्ट एटा आपन जानिचेंदी मेराइन डंपिंग कारण आम जी भी नहीं कि समुद्र में डंप करवा जो वेस्टेज गुड़ाक से कौन तादर आपणकर पल्यूशन होल्ड वेस्ट द्वारा भी आपणकर पल्यूशन होनसोर फिशिंग आयल स्पिलेज अएल जो आपर गोटे जो टैंक होते देखिए पारादीप ब्लाक रोज मन पका 10 वर्ष तेज़ बुड़ी था से अएल स्पिलेज द्वारा केते जो आपणकर एक्वाटिक एनिमल्स मृत्युवरण करते तो राइट आंसर हूँ कौन आंसर फिशिंग फिशिंग द्वारा आपंकर वाटर पल्यूशन होय ना किंतु डंपिंग हाउस होल्ड वेस्टेज ऑयल स्पिलेज ये सब द्वारा आपंकर वाटर पल्यूशन होय क्वेश्चन नंबर 26 को जीवा व्हिच वन ऑफ द फॉलोइंग इज डिफरेंट और ऑड फ्रॉम द फॉलोइंग सिरस मार्स नेपच्यून सैटर्न देखो आज राइट आंसर कौन कौन ऑप्शन नंबर ए सिरस कौन कि मार्स नेपच्यून सैटर्न आपंकर कौन दिज आर प्लानेट्स एगुड़िक हूँ आपंकर प्लानेट व्वेर आज सीरस इज नॉट तो क्वेश्चन नंबर 27 को जीवा इन बैडमिंटन व्हिच ऑफ द फॉलोइंग इज हार्ड हिट ओवरहेड शॉट दैट फोर्सेस द शटल शार्पली डाउनवर्ड्स इनटू द ओपोनेंट्स कोर्ट देखो आप बैडमिंटन खेली थे जानते हैं जदि किए जन गोटे ऊपर को मारिदे आप हाई प्रेसर डेक जो जो चपटा मारे कहते स्मैश मन रखु स्मैश ऑप्शन नंबर ए इज द राइट आंसर धर यहाँ गोटे आपर बैडमिंटन प्लेयर गोटे एग्जांपल दिए आपको बुझे दूँ जब सी बैडमिंटन खेलुच्छे धरत ये राकेट आपड़ ये कले सी एटा एमती पिटव यहाँ कौन मानते द्वितीय अपोनेंट जब ये ठिया है मैंने यहाँ पूरा एम तल पूरा शार्पली डाउनवर्ड्स आसो तो सीटा कौन कहते स्मैश कहते क्वेश्चन नंबर 28 यहाँ वेरी वेरी इंपोर्टेंट क्वेश्चन यहाँ भी आपंकर बहुत थर एस एससी आसी व्हिच ऑफ द कंट्री गेन्ड इंडिपेंडेंस इन 2011 कौ कंट्री आपंकर इंडिपेंडेंस पाई यहाँ हूँ आपंकर कौटा साउथ सुदान मन रखु साउथ सुदान क्या इंडिपेंडेंस पाई सुदान को आ गोटे क्वेश्चन आसे आपणकर जो जातिसंघर यूनाइटेड नेसन लास्ट मेम्बर किए थी यहाँ आपंकर मोडिफाई एवं आउ ना कि यहाँ आप 193 मेम्बर्स लगे किए थी साउथ सुदान होता तेणु ये क्वेश्चन टा से बहुत थर आमती कि आपंकर लास्ट यूनाइटेड नेसन किए मेम्बर तो ठीक अच्छे एवं आपण मानक मोर समस्त गोटे क्वेश्चन बर्तमान किए अच्छी लास्ट मेम्बर ऑफ यूएन मत कमेंट सेक्शन में बतातु
लास्ट मेंबर ऑफ यूएन किए अच्छे कौ देश बर्तमान लास्ट मेंबर ऑफ यूएन अच्छे तो बहुत आदर कंट्रोवर्सी रहे देखो जमी आम कोसोवो गोटे सी भी निजुक गोटे देश बोली ये करु इंडिया ताको रिकॉग्नाइज करूनी तो देश हाँपी एत सहजा कथा ना देखते आप कैलाश बहुत नाँ अच्छी ना जो स्वामी नित्यानंद कौट जाए गोटे हिंदू राष्ट्र कैलाश करके थोड़ी ना आपंकर यूनाइटेड नेशन के आप कौन मान्यता दबनी गोटे देशर तो साउथ सुदान 2011 आप इंडिपेंडेंस पाई तो राइट आंसर इज ऑप्शन नंबर बी मत कमेंट सेक्शन में बताइए हु इज द लाटेस्ट कंट्री टू बी ए पार्ट ऑफ यूनाइटेड नेशन तो ऑप्शन क्वेश्चन नंबर 29 को जीवा बिफोर इंडिपेंडेंस व्हिच ऑफ द फॉलोइंग वाज अ फ्रेंच कॉलोनी कोटा आप फ्रेंच कॉलोनी थिला फ्रेंच कॉलोनी थिला मन रखते पुडुचेरी बा पंडिचेरी जोटा को आप कहते कौन यूनियन टेरिटोरी यूटी एटा पाटना सूरत आपणकर सूरत तो जानिथिबे जो प्रथमे आम रास्ती कळ बसैथिले को माने ब्रिटिशर्स माने गोवा गोवा हतला पार्ट ऑफ पोर्तुगीज माने रखंथ पोर्तुगीज माने गोवा को 400 वर्ष धरी शासन कइथिले 400 इयर्स गोवा बहुत माने आफ्टर 1960s आम इंडिया संगे मिसला क्वेश्चन नंबर 30 को जीवा ओमेन कंपीटेड इन ऑल स्पोर्ट्स ऑफ ओलंपिक इन ओलंपिक गेम्स फॉर द फर्स्ट टाइम इन द ईयर तो ओमेन माने केबे कंपीट करथिले जोटा कि ओलंपिक रे फर्स्ट टाइम पे कि राइट आंसर इज ऑप्शन नंबर ए 1900 देखो तो ए क्वेश्चन टिके आपनकर ट्विस्ट अछि ओमेन माने फर्स्ट केबे कंपीट करथिले 1900 रे किंतु फर्स्ट टाइम पे केबे आपनकर सबू गेम रे ऑल स्पोर्ट्स रे कंपटीशन करथिले एटा होछि आपनकर 2012 लंडन ओलंपिक्स मन रखंथु तो एथरा ऑप्शन देनी एक्चुअली ऑप्शन टिके प्रॉब्लम अछि 2012 बाबा कारण ओमेन माने ऑल स्पोर्ट्स रे कंपिटेट करथिले किंतु फर्स्ट टाइम पे केबे करथिले 1900 पेरिस फर्स्ट टाइम पे 1900 पेरिस ओलंपिक किंतु ऑल स्पोर्ट्स ऑफ ओलंपिक रे 2012 जो आपनकर लंडन ओलंपिक्स व्हिच ऑफ द फॉलोइंग जर्मन साइंटिस्ट डिस्कवर्ड एक्सरे एक्सरे किए बाहर करते डब्ल्यू के रॉन्टजेन राइट आंसर विलियम क्रूक मैडम क्यूरी देख ये सब केमिस्ट मैडम क्यूरी होती प्रथम महिला जी कि टू टाइम्स आपर कौन नोबेल प्राइज थे रेडियम डिस्कवरी से करते तो टी मन रखु फ्रम व्हिच कंट्री आर द कॉन्स्टिट्यूशन प्रोविजन्स ऑफ द इंडियन कॉन्स्टिट्यूशन सॉरी फ्रॉम व्हिच कंट्री आर द इमरजेंसी प्रोविजन ऑफ इंडियन कॉन्स्टिट्यूशन बोरोड तो इंडियन कॉन्स्टिट्यूशन जो आपणकर इमरजेंसीटा कौ देश देखो आम इमरजेंसीटा कौ देश जर्मनी टू मन रखु जर्मनी आमर आमरजेंसीटा व्हिच ऑफ द फॉलोइंग वाज द इंडियन फास्ट एक्सक्लूसिवली डिफेन्स सैटेलाइट लॉन्च्ड इन 2013 कोटा आमर डिफेन्स सैटेलाइट बा पूरा डेडिकेटेड टू डिफेन्स थिला जीसैट 7 एटा फास्ट सैटेलाइट थिला 2013 हेतला वर्तमान आमर रिसैट रिसैट 2A 2B जो चली छि आंको भितर रिसैट होउछि जोटा कि प्योरली डेडिकेटेड टू डिफेन्स बोथ डिफेन्स आउ आमर कमर्शियल सैटेलाइट भी एबे छडा होउछि हु आर द फास्ट साइंटिस्ट टू क्रिएट ए पीरियोडिक टेबल ऑफ एलिमेंट किए होती पीरियडिक टेबुल एलिमेंट को फास्ट देखो क्वेश्चन बुझा हुआ तो फास्ट साइंटिस्ट टू क्रिएट ए पीरियडिक टेबुल ऑफ एलिमेंट सी होती मेंडेलीफ मन रखु क्वेश्चन नंबर 34 राइट आंसर हूँ मेंडेलीफ रॉबर्ट बॉयल कई लावोसियर को भी कहते भी कई फादर ऑफ केमिस्ट्री कहते रॉबर्ट बॉयल प्रेशर कुकर इन्वेंशन बहुत किसी करते रॉबर्ट बॉयल चार्ल्स ल बॉयल्स ल तो क्वेश्चन नंबर 34 होउछि आपणकर ऑप्शन नंबर सी दिमित्री मेंडेलीफ तो आज एति की थिला एटा आपणकर 2016-18 न जो आपणकर 16 न जो आरआरबी एनटीपीसी एग्जाम हेतला तो तार गोटे सेट रो क्वेश्चन थिला एडा देखंतु एबल टाइप रही आपणकर एग्जाम रे क्वेश्चन आसीबो तो जेहेतु आपणकर सीबीटी हेछि टिके आठु आमे हाई लेवल पैटर्न एक्सपेक्ट भी करि परिबा तो मु आपणकु जेतिके एक्सपेक्टेड क्वेश्चन सब गुड़िक डिस्कसन करदेवि तो किसी व्यस्त हबार नहीं तो नेक्स्ट क्लास में आपंकर एक्सपेक्टेड क्वेश्चन आनबी तो रुहतु प्रैक्टिस करूँ मैक्सिमम प्रिपेरेशन आ मैक्सिमम हार्डवर्क ही सक्सेस चाबी काठी तो रुहतु कीप साइनिंग थैंक यू टू ऑल ऑफ यू।